ଆଜି ମୁଁ ଗାଁକୁ ଗଲାବେଳେ ଗୋରିବିଲିର ବାପା ଗାଁ ମୁଣ୍ଡ ମାଛ ଦୋକାନ ପାଖରେ ଚିନ୍ତାରେ ବସିଥିଲେ। ମୁଁ ଯାଇ ପଚାରିଲି, ମଉସା, ତୁମର କ'ଣ ହୋଇଛି କି? କ'ଣ ଏତେ ଚିନ୍ତାରେ ବସିଛ? ତା'ପରେ ମଉସା କହିଲେ, ଜାଣିଲୁ ମା, ବହୁ କଷ୍ଟରେ ଗୋରିବିଲିର ବାହାଘର ଠିକ୍ ହୋଇଛି। ହେଲେ ଗୋଟେ ଚିନ୍ତାରେ ପଡ଼ିଯାଇଛି ଯେ ଗୋରିବିଲି ଘର କହିଛନ୍ତି ଯେ ଆମେ ମାଛ ବେସର ଖାଇବୁ ବୋଲି। ହେଲେ ଆମକୁ ସେ ମାଛ ବେସର ଜମା ଆସୁନି, ମୁଁ କ'ଣ କରିବି? ତା'ପରେ ମୁଁ ତାଙ୍କୁ କହିଲି, ମଉସାଙ୍କୁ, ମଉସା, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମକୁ ମାଛ ବେସର କରିକିରି ଦେଇଦେବି। ତା'ପରେ ଗୋରିବିଲିର ବାପା ଭାରି ଖୁସି ହେଇଗଲେ। ମୁଁ ମାଛ ବେସର କରିକିରି ତାଙ୍କୁ ନେଇକିରି ଦେଇଦେଲି। ସେ ସେଇଠୁ ମାଛ ବେସର ନେଇକିରି ତାଙ୍କ ବରଯାତ୍ରୀମାନଙ୍କୁ ଦେଲେ। ବରଯାତ୍ରୀମାନେ ମଧ୍ୟ ଖୁସିରେ ଖାଇକିରି ଗୋରିବିଲିର ବାପାଙ୍କୁ ଭାରି ବାହା ବାହା କଲେ।